ମୁଁ କହିତେ ମୁଁ ଦେଖିଛ ଆରେ ମୋ ସ୍ୱାମୀକି ଦେଖିଛ ନା ନାଇଁ ନାଇଁ ଅତି ଗୋଟେ ଇଏ ଲୋକଟା ନିହାତି ତମେ ଆସିକି ଏଇଠି ତାଙ୍କର ଫଟୋଟା ଉଠେଇବ ମାନେ ମୁଁ ମାଙ୍କୁ ଦର୍ଶନ କରିବାକୁ ଆସିଛି ନା ଏଠି ତମେ ଆସିକି ଫଟୋ ଉଠେଇବ ଦେଖିବାକୁ ଆସିଛି ସେଇଥିପାଇଁ ତ ଆମେ ଆଇଛେ ଆଜି ମାଙ୍କର ଏଠି କେତେ ପୂଜା ପାଠ ହଉଛି ଆଜି ତମର ମୋର ଯୋଉ ମନସ୍କାମନା ଅଛି ମାନେ ଯୋଉ ଛୁଆଟି ଆମେ ଆଜି ମାଙ୍କୁ ଦୁଃଖ ଜଣେଇବା ତମ କଳୁକୁ ଗୋଟେ କୁନି ଗୋଟେ କାମ କର ମୁଁ ଆଉ ଚାଲିକି ଯାଇପାରିବିନି ମୋତେ କାଖେଇକି ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାରାତ୍ରୀ ସ୍ୱାହା ସୁଧା ନମସ୍ତେ ମୁଁ ହେଲି ସଂଗଠନ ସମ୍ପାଦକ ବିଡ଼ାନାସୀ ଦୁର୍ଗା ପୂଜା କମିଟି ବିଡ଼ାନାସୀ ଇଏ ବହୁତ ବର୍ଷର ଅନୁଷ୍ଠାନ ଆମର ପ୍ରଥମ କଥା ହେଲା ଆମର ସାହି ଭିତରେ ଆଜ୍ଞା ହେଉଥିଲା କୁମ୍ଭାର ସାହି ବିଡ଼ାନାସୀ କୁମ୍ଭାର ସାହି ଭିତରେ ବର୍ତ୍ତମାନ ଏଇ 4 ବର୍ଷ ହେଲା ଆମେ ବର୍ତ୍ତମାନ ଏଇଠିକି ଚହଟେଶ୍ୱର ମନ୍ଦିର ପାଖକୁ ଆମେ ଏଇଠିକି ନେଇକି ଆସୁଛୁ ଏଇଠି ଆମେ କରୁଛୁ ଦୁର୍ଗା ପୂଜା କମିଟିର ଉପସଭାପତି ବିଜୟ କୁମାର ସେଠି ମାଙ୍କର ପୂଜା ବହୁ କାଳରୁ ବିଡ଼ାନାସୀ ଏଇଟା ବିଡ଼ାନାସୀ ନୁହଁ ଏଇଟା ବାଇମୁଣ୍ଡିଙ୍କର ଘର ବାଇମୁଣ୍ଡିଙ୍କର ଜାଗା ବାଇମୁଣ୍ଡିଙ୍କ ନାଁରେ ସବୁ ତେଣୁ ବିଡ଼ାନାସୀ ବହୁ ପୁରାତନ ଏବଂ ସାଂସ୍କୃତିକ ସହର ବ୍ୟବସାୟ ସହର ଭାରି ବକ ଶିବ ମହାପ୍ରଭୁ ମୁଁ ସେଇପଟେ ଚାଲିକି ଯାଉଥିଲି ତମକୁ ଖୋଜୁଥିଲି ହଠାତ୍ ନଜର ପଡ଼ିଗଲା ଶିବ ମହାପ୍ରଭୁଙ୍କ ଉପରେ ଏଠି ଦେଖିଲ ଏ ଚହଟେଶ୍ୱର ମନ୍ଦିର ବି ଶିବଙ୍କ ମନ୍ଦିର ତାଙ୍କ ପାଖରେ ପୁଣି ଏତେ ବଡ ଶିବ ମହାପ୍ରଭୁ ଏ ବାବାଙ୍କ ବିଷୟରେ କିଛି ଜାଣିନୁ ଆମେ ଏଇଟା ହଉଛି କଣ କହିଲୁ ଚହଟ ଘାଟ ଏଇଟା ହଉଛନ୍ତି ବାବା ଚହଟେଶ୍ୱର ବାବା ହଁ ଯେ ବିଡ଼ାନାସୀ ଚହଟେଶ୍ୱର ମନ୍ଦିର ମୁଁ ଜାଣିଲି ହେଲେ ଏଇ ଚହଟେଶ୍ୱର ମନ୍ଦିର ବହୁତ ପୁରୁଣା ନା ପୁରୁଣା ମାନେ ହଜାର ବର୍ଷ ପୁରୁଣା ଆମର ଯେ ମହାପ୍ରଭୁ ଚୈତନ୍ୟ ଦେବ ଯେତେବେଳେ ପୁରୀ ଯାଆନ୍ତି ଦର୍ଶନ କରିବା ପାଇଁ ପ୍ରଥମେ ଆଗ ଏଇ ଚହଟା ଘାଟରେ ପ୍ରଭୁଙ୍କୁ ଦର୍ଶନ କରି ପୁରୀ ଯାଆନ୍ତି ସେଠି ଦର୍ଶନ କରି ଚୈତନ୍ୟ ମହାପ୍ରଭୁ ଏଇ ଶିବଶଙ୍କର ମହାଦେବଙ୍କୁ ଚହଟେଶ୍ୱରଙ୍କୁ ଏଇଠି ମୁଣ୍ଡିଆ ମାରନ୍ତି ଆଉ ବିଶ୍ରାମ କରିକି ପୁରୀ ଯାଆନ୍ତି ଖାଲି ସେତିକି ନୁହେଁ ସେଠି ମହାପ୍ରଭୁଙ୍କୁ ଦର୍ଶନ କରିକି ଫେରିଲା ବେଳେ ଏଠି ବି ପୁଣି ଆସନ୍ତି ଟିକେ ବିଶ୍ରାମ ନିଅନ୍ତି ବାବାଙ୍କୁ ମୁଣ୍ଡିଆ ମାରି ପୁରୀ ଯାଆନ୍ତି ଆମେ ଡେରି ହଉଛୁ ଆମେ ଟିକେ ବୁଲିକି ମୁଁ ଦେଖିବା ମେଢ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।